ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ବ୍ଲଗ୍କୁ ଆଜି ସ୍ୱାଗତ। ଆଜି ଡିନରରେ ଆମର କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଜି ଆମର ଚିଲି କୋବିକୁ ରୁଟି ହେଉଛି। ମୁଁ ଛୁଆଙ୍କୁ ପାଠ ପଢ଼ଉଥିଲି, ଇଏ କହିଲେ ଦେ ମୁଁ କରିଦେବି, କାରଣ ଶୀତ ପ୍ରବଳ ହେଉଛି ନବରଙ୍ଗପୁରରେ। ତେଣୁ ଜଲ୍ଦି ଜଲ୍ଦି କାମ ସାରିକି ଯଦି ବେଡ଼୍ ଉପରକୁ ପଳେଇଲ ତାହେଲେ ତ୍ରାହି, ନହେଲେ 9:30 ପରେ ପାଣି ପୁରା 0 ଡିଗ୍ରୀ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ମୁଁ କହିଲି, ନାଇଁ ବାବା, ତମେ କରିବା ମୋର ଦରକାର ନାହିଁ। ତମେ ଆସ, ଛୁଆଙ୍କ ପାଖରେ ବସିବ, ପାଠ ପଢ଼ିବେ ଛୁଆମାନେ, ମୁଁ ଯାଇକି କରିବି। ତମେ କାମ କରିବନି ଯେ ରୋଷେଇ ଘର ସାରା ଜିନିଷ ପୁରା ବିଛାଡ଼ି ହେଇକି ପଡ଼ିଥିବ। ଆପଣମାନେ ଜାଣିଛନ୍ତି ନା ନାହିଁ, ପୁଅ ପିଲାମାନେ କାମ କରିବେ ଯେ ଗୋଟେ ଜିନିଷ ଆଣିବା ଜାଗାରେ ଚାରିଟା ଜିନିଷ ତଳେ ଥୋଇଦିଏ। ତେଣୁ ସିଏ ମୋର ଚାରିଟା କାମ ଲାଗିଯିବ। ତେଣୁ ଦରକାର ନାହିଁ ମୋର ଏମିତିଆ କାମ କରିବା। ସେଥିପାଇଁ ସିଏ ଟିକେ ପକୋଡ଼ି ଛାଣୁ ଛାଣୁକା ମୁଁ ତାଙ୍କ କତିକି ପଳେଇ ଆସିଲି, ସିଏ ଛୁଆଙ୍କ କତିକି ପଳେଇ ଆଇଲେ। ଏଇ ଭିତରେ ଦେଖ ତ, ଚିଲି କୋବି ମୋର ରେଡ଼ି ହେଇଯାଇଛି। କେଶୁ ଆସିକି କହୁଛି, ମାମା, ଆଜି ଖାଇବା ପୁରା ରେଡ଼ି। ସମସ୍ତେ ଟିକେ ଚାଖଣ ପାଇଁ ନେଇଗଲେ। ନେଇଗଲା ପରେ ମାମା କହିଲା, ମୋତେ ଆଜି ଜୋର ଭୋକ ହେଉଛି। ପାଠ ପଢ଼ା ସରିନି, କିନ୍ତୁ ଚିଲି କୋବି ଦେଖିକି ତାକୁ ଭାରି ଭୋକ ଲାଗୁଛି। ସେଇଥିପାଇଁ ବାପ ପୁଅ ନେଇକି ଚିଲି କୋବି ଥାଳିଆରେ ଖାଇଲେ।